ବ୍ୟସ୍ତବହୁଳ ଜୀବନ ଭିତରେ ଏଇ ଦେଖୁନାହାନ୍ତି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବା ପାଇଁ ମୁଁ ପାଖାପାଖି ବର୍ଷେ ହେଲାଣି ଭୁଲି ଯାଇଛି। ହଁ ହଁ, ଠିକ୍ ଶୁଣିଛନ୍ତି, ପାଖାପାଖି ବର୍ଷେ ହେଇଗଲାଣି ମୁଁ ଏଇ ଭିଡ଼ିଓଟିକୁ ଏଡ଼ିଟ୍ ମଧ୍ୟ କରିକି ରଖିଦେଇଥିଲି, ହେଲେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ହେଲେ ସମୟ ପାଇନି। ଆଜି ସୁଯୋଗ ମିଳିଥିଲା ତ ଭାବିଲି ଚାଲନ୍ତୁ ସେୟାର କରିବା। ଆଚ୍ଛା, ଆପଣମାନେ ଜାଗା ଦେଖି ଜାଣିସାରିବେଣି ଯେ ଏଇଟା କେଉଁ ଜାଗା? ହଁ, ଏଇଟା ହେଉଛି ଅନୁଗୁଳ ସହରର ସୁନାସଗଡ଼ ପାହାଡ଼ ଉପରେ ଅବସ୍ଥିତ ଜଗନ୍ନାଥ ମନ୍ଦିର। ଶୈଳଶ୍ରୀ କ୍ଷେତ୍ର ଭାବରେ ଏଇଟା ପରିଚିତ। 1996 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ବିଶାଳ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରର ଏକ ପ୍ରତିରୂପ। ଏଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସହ ରଥଯାତ୍ରା ମହାସମାରୋହରେ ପାଳନ କରାଯାଇଥାଏ। କାହିଁ କେତେ ଦୂରରୁ ଏଠି ଭକ୍ତମାନଙ୍କର ଭିଡ଼ ଲାଗେ। ସେମିତି ଗଲା ବର୍ଷ ଆମେ ବି ଯାଇଥିଲୁ, ଆମର ପୁରା ଫ୍ୟାମିଲି ମିଶିକି ଯାଇଥିଲୁ, ମୋ ଭଣଜା, ଭାଣିଜୀ, ମୋ ଶାଶୁ, ଶ୍ୱଶୁର ସମସ୍ତେ ମିଶିକି ଆମେ ଯାଇଥିଲୁ ଏଇ ଜାଗାକୁ। କୁହନ୍ତି ନା, ଜଗାର ଡୋରି ନ ଲାଗିଲା ଯାଏଁ ଆମେ ଜମା ବି ହେଲେ ତା ପାଖକୁ ଯାଇପାରିବାନି। ଆଉ ଏଇଟା ସତ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇଠି ମୋ ଭାଣିଜୀ କେତେ ମସ୍ତି କରୁଛନ୍ତି। ତ ବହୁତ ଭଲ ଟ୍ରିପ୍ ଆମର ଥିଲା। ଆମେ ପୁରୀ ବି ଯାଇଥିଲୁ। ବହୁତ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଥିଲି। ବାସ୍ ଏଇ ଗୋଟେ ଜିନିଷ ରହିଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମୋ ସହିତ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଠାକୁରଙ୍କର, ତିନି ଠାକୁରଙ୍କର। ଏଇଠି ହଜବେଣ୍ଡ ଆଉ ମୋ ଶ୍ୱଶୁର, କ୍ରିଷ୍ଣା ବି ଦେଖିପାରୁଥିବେ, ଏଇଠି ବାବା ଆଉ ଜେଜେ ଯାହା କରୁଛନ୍ତି ସେଇଆ କରିବାରେ ଲାଗିଯାଇଛି। ଏଇଠି ମୋ ଭଣଜା, ଭାଣିଜୀ କ୍ରିଷ୍ଣାର ପୁରା କେୟାର ନେଉଥାନ୍ତି। କୁହନ୍ତି ନା, ଯଦି ଘରେ ଝିଅଟିଏ ବଡ଼ ହେଇଥାଏ, ମାନେ ପ୍ରଥମେ ଝିଅ ହେଇଥାଏ ନା, ସେଇଟା ବହୁତ ଭଲ। ତାପରେ ସାନ ଭାଇ ହେଲେ ସେଇଟା ବହୁତ ଭଲ, କାହିଁକି ନା ଝିଅମାନେ କ'ଣ କରନ୍ତି, ବହୁତ ଜଲ୍ଦି ମାନେ ତାଙ୍କ ଭିତରେ ବହୁତ ବୁଦ୍ଧି ଆସିଯାଏ। ମୋତେ ଲାଗେ ଏଇ ଜିନିଷଟା। ତ ସେମାନେ ସାନ ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ତାଙ୍କୁ ବହୁତ ଭଲସେ ସମ୍ଭାଳି ନିଅନ୍ତି, ଭଲ ଶିକ୍ଷା ବି ଦିଅନ୍ତି। ତ ଏମିତି ଠିକ୍ ସେମିତି ମୋ ଭାଣିଜୀ ଏଇଠି କ୍ରିଷ୍ଣାକୁ ବହୁତ ଗେଲ କରୁଥିଲେ। ଯୁଆଡ଼େ ଗଲେ ବି କ୍ରିଷ୍ଣାର ହାତ ଧରିକି ଯାଉଥିଲେ। ଛୋଟ ପିଲାମାନଙ୍କର, ଭାଇ ଭଉଣୀଙ୍କର ଏଇଠି ଭଲ ପାଇବା ଦେଖି ମୋତେ ଭାରି ଖୁସି ଲାଗୁଥିଲା। ଭଗବାନ କରନ୍ତୁ ସମସ୍ତଙ୍କର ଭଲ ପାଇବା ଏମିତି ଭାଇ ଭଉଣୀଙ୍କର ଆଗକୁ ଏମିତି ହିଁ ରହୁ। ତ ଏଇଠି ଆମେ ମନ୍ଦିର ବେଢ଼ା ଚାରିପଟେ ବୁଲୁଥିଲୁ। ଏଇଠି ବାପା, ମୋ ଭାଣିଜୀ ଆଉ ମୁଁ, ଏଇଠି ହଜବେଣ୍ଡ ଆସିଗଲେ, ତାପରେ କ୍ରିଷ୍ଣା। ଆମେ ଯେଉଁମାନେ ଦେଖିନଥିଲୁ ସେମାନେ ଯାଇଥିଲୁ, ବାକି ଜଣ ଯେଉଁମାନେ ଯାଇଥିଲେ ସମସ୍ତେ, କିଛି ଜଣ ରହିଯାଇଥିଲେ ମୋ ଦିଅରଙ୍କ ପାଖରେ। ହଁ, ସିଏ ଅନୁଗୁଳରେ ରହୁଛନ୍ତି, ତ ତାଙ୍କ ପାଖରେ ରହିଯାଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଜଣେଇବି ନିଶ୍ଚିନ୍ତ। ରହିଲି, ଜୟ ଜଗନ୍ନାଥ।